ଜୟ ଜଗନ୍ନାଥ ଟୁ ଅଲ୍। ଏଇଟା ମୋ ସେକେଣ୍ଡ ଭିଡ଼ିଓ। ଆଜି ବି ମୋର କିଛି ଆଇଡ଼ିଆ ନାହିଁ, କ'ଣ କହିବି କ'ଣ ନାହିଁ। ଦେଖ, ସାମ୍ନାରେ ଗୋଟେ ବାଇକ୍ ଥୁଆ ହେଇଛି, ଯୋଉ ବାଇକ୍ରେ ନା ହ୍ୟାଣ୍ଡେଲ ଅଛି ନା ମୁହଁ ଅଛି। ବାଇକ୍ ଚାଲିବା ଅବସ୍ଥାରେ ନାହିଁ। ବାସ୍, ବାହାରୁ ବାହାରୁ ଷ୍ଟାର୍ଟିଂ ଟିକେ ବଜରଙ୍ଗବାଲିଙ୍କ ଦର୍ଶନ ହେଇଗଲା। ଆଶା କରୁଛି ଦିନଟା ଭଲ ହେଇକି ଯିବ ମୋର। ସକାଳୁ କିଛି କାମ ନାହିଁ, କ'ଣ କରିବି କ'ଣ କରିବି ଭାବିଲି। କାଲି କିଛି କାମ ନାହିଁ, ଛାଡ଼, ଚାଲ ଟିକେ ବୁଲି ଆସିବା ମାର୍କେଟ ଆଡୁ। ବାହାରିଲୁ ମାର୍କେଟ ପାଇଁ। ମୋ ରୁମ୍ ପାଖାପାଖି ମାର୍କେଟ ହବ 500-600 ମିଟର ହବ ନର୍ମାଲି। ବାଟ ଯାଉ ଯାଉ ସାଇଡରେ ଟିକେ କାନ୍ଥ ଲେଖା, "ବିନା ନୋଟ ଦିଅ ଭୋଟ"। ଆଜିକା ଡେଟ୍ରେ ବିନା ନୋଟରେ କିଏ ଦେବ ଭୋଟ? ଆପଣ କମେଣ୍ଟରେ କୁହନ୍ତୁ, ବିନା ନୋଟରେ କଣ ଭୋଟ ଦେବା ପସିବଲ? ଛାଡ଼, ପଲିଟିକ୍ସ କଥା ଆମେ ଏଠି ଡିସ୍କସ୍ କରିବାନି। ମଧୁର ଲୋକ କହିବେ କି ଖାଲି ଟେକ୍ କରୁଛି, ଇଏ କରୁଛି। ଛାଡ଼। ତ ଫାଇନାଲି ଆମେ ଆସି ମାର୍କେଟରେ ପହଞ୍ଚିଗଲୁ। ସାଇଡରେ ଯୋଉ ଦେଖାଯାଉଛି, ସେଇଟା ହେଲା ମା ଗଙ୍ଗାମା ମନ୍ଦିର, ସରି, ଅଗ୍ନି ଗଙ୍ଗାମା ମନ୍ଦିର। ଦୁଇଟା ଲୋକ ମଧ୍ୟ କଣ ହେଇଛି ତାଙ୍କର, ଝଗଡ଼ା ଲାଗୁଛନ୍ତି। ସକାଳୁ ସକାଳୁ ଆସିଛନ୍ତି ଝଗଡ଼ା କରିବା ପାଇଁ। କିଛି ନୁହେଁ, ଆମର କଣ ଅଛି? ଆମେ ବାହାରି ଗଲୁ ସିଧା ଗାଡ଼ିରେ ବସିକି ମାର୍କେଟ। ତ ଆପଣ ଦେଖିପାରୁଥିବେ, ମାର୍କେଟ ମାନେ କୋରାପୁଟ ଏତେ ଥଣ୍ଡା ଏରିଆ, ସକାଳୁ କୁହୁଡ଼ି ଦେଖାଯାଉଛି। ନର୍ମାଲ ମାର୍କେଟ, ମାର୍କେଟ ଏତେ ପଲ୍ୟୁସନ ଥାଇକି ବି ଏଠି କୁହୁଡ଼ି ଦେଖାଯାଉଛି। ତ ଏଠି ଆପଣ ଭାବିପାରିବେ ଥଣ୍ଡା କେମିତି। ଆଗ ଗୋଟେ ଚାଲିଛି, ମୋ ବସ୍ ଯାଉଛି। ନାଁକୁ ଖାଲି ମୋ ବସ୍, ବର୍ତ୍ତମାନ ତା ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଦେଇଛି। ଯାଉ ସେ ତା ବାଟରେ, ଆମେ ଆମ ବାଟରେ ଚାଲିଲୁ। ତା ବାଟରେ ଯାଉ ଯାଉ କିଛି ମସ୍ତ ମସ୍ତ ଭିଉ ଦେଖାହେଲା। ପୁରା କ୍ଲିନ ରୋଡ, ତା ସାଙ୍ଗରେ ଯୋଉ ମାଉଣ୍ଟେନ ର ଭିଉ, ମାନେ ମୁଁ ସ୍ପିଚଲେସ୍। କହି କଣ କହିବି ମୁଁ ଜାଣିନାହିଁ। ଏତେ ସୁନ୍ଦର ଭିଉ। ରୋଡରେ ଗୋଟେ କେହି ନାହାନ୍ତି, ପୁରା ଫାଙ୍କା ରୋଡ। ବାସ୍, ମୁଁ ବହୁତ କଷ୍ଟ କରି ବୁଝେଇକି ଭାଇଙ୍କୁ କହିଲି, "ଭାଇ, ଚାଲ ଟିକେ ବୁଲିବା ପାଇଁ ଯିବା।" ବୁଲିକି ଆସିଲୁ ଆରାମସେ। ବାଟ ସାରା ବହୁତ ମସ୍ତ ଭିଉ। ମେନ୍ କଥା, ଆଜି ପ୍ଲାନିଂ ଟିକେ ଅଛି କୋରାପୁଟର ଯୋଉ ଦେଶୀ ମାର୍କେଟ, ମାନେ ଦେଶୀ ମାର୍କେଟ କଣ, ଆମର ଯୋଉଟା ହାଟ କୁହାଯାଏ, ଏଠି ବି ସେଠି ବି ହାଟ କୁହାଯାଏ, ଚଳିବ, ସେଇଟା ଟିକେ ଏକ୍ସପ୍ଲୋର କରିବା ଆଜି। ତ ଫାଇନାଲି ଗଲୁ। ବାଟ ସାରା ଥଣ୍ଡା ଅଲଗା ପ୍ରକାର ପୁରା। ମୁଁ ଜ୍ୟାକେଟ ବି ପିନ୍ଧିନି, ଥଣ୍ଡାରେ ଗୋଟା ପୁଣି ଥରୁଛି। ମୁଁ ଜାଣିଛି କେମିତି ଥଣ୍ଡା ଏଠି। ତ ନିଜେ ହିଁ ଦେଖ ଆପଣ କେମିତି କୁହୁଡି ଦେଖାଯାଉଛି। ଗୋଟେ ବ୍ରିଜ ଗୋଟେ କ୍ରସ୍ କରୁଛୁ, ବ୍ରିଜ ଉପରେ କେତେ କୁହୁଡି, ପୁରା ଫୁଲ କୁହୁଡି। ମାନେ ଦେହ ହାତ ତ ଥରୁଛି ଥରୁଛି, ଥଣ୍ଡା ଯେମିତି। ମାନେ ଏବେ ଗରମ ଦିନ ଷ୍ଟାର୍ଟ ହେଲାଣି ଆସିକି, ଫିର ବି ଏଠି ଥଣ୍ଡା। ତ ଆପଣ ଦେଖନ୍ତୁ, ନିଜେ ଭଲସେ ଦେଖନ୍ତୁ କେମିତି ଥଣ୍ଡା। କିନ୍ତୁ ଥଣ୍ଡା ହଉ କି ଯାହା ହଉ, ଏଠିକାର ଯୋଉ ୱେଦର, that is ମତଲବ ଏକ୍ସପ୍ଲେନ୍ କରିପାରିବିନି। ତ ଫାଇନାଲି 10 କିଲୋମିଟର, 12 କିଲୋମିଟର ଟ୍ରାଭେଲିଂ ପରେ ଆମେ ଆସି ପହଞ୍ଚିଗଲୁ ଏଠିକା ଲୋକାଲ ମାର୍କେଟ। ମାର୍କେଟ ସାରା ଖାଲି ପରିବା। ଆପଣ ଯାହା ଖୋଜିବେ, ଯେକୌଣସି ପରିବା ଖୋଜିବେ, ସେଇଟା ଏଠି ମିଳିବ। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। କିନ୍ତୁ ଏଠି ଓଲଟା, ଯାହା ନାହିଁ ଓଡ଼ିଶାରେ ତାହା ଅଛି କୋରାପୁଟରେ। ସବୁ ପ୍ରକାର ପରିବା, ତମେ ଟମାଟୋ, ବନ୍ଧା ଫନ୍ଧା, ଯାହା ବି ଆରମ୍ଭ କର। ଆଉ ମେନ୍ କଥା ହେଲା, ଏଠି ବହୁତ ସାର, ଭିଟାମିନ୍ ବଗେରା ଏଗୁଡ଼ା ସବୁ ନ ୟୁଜ୍ କରିକି ପୁରା ପିଓର ଦିଲ ସେ ଲୋକ ପୁରା ଚାଷ କରୁଛନ୍ତି, ବୁଝିଲେ କି? ଦେଖ, ଏଠି ଆଳୁ, ବିନ୍ସ, ଟମାଟୋ, ଫୁଲକୋବି, ଉଲକୋବି, ମୁଁ ତ ନିଜେ ବି ଜାଣିନାହିଁ କେତେ ପ୍ରକାର ପରିବା ଅଛି, କେତେ ଅଛି କଣ ନାହିଁ। ମତେ ଲୋକମାନେ ବହୁତ ଭଲ, ବୁଝିଲେ କି? ଏଇଠୁ ହିଁ ଆମର ସବୁ ପ୍ରାୟ ଓଡ଼ିଶାରେ ମ୍ୟାକ୍ସିମମ୍ 80% ଭେଜିଟେବଲ ସପ୍ଲାଏ ହେଉଛି ଅଲଗା ଅଲଗା ଡିଷ୍ଟ୍ରିକ୍ଟ କି ଅଲଗା ଅଲଗା ଷ୍ଟେଟକୁ। ଏଠି ପୁରା ଫ୍ରେଶ ପରିବା ମିଳେ, ମସ୍ତ ପରିବା। ବାସ୍, ଏମିତି ଭିଡ଼ିଓ ବନଉ ବନଉ ସରିଲା। ଦେଖିଲି ଲୋକମାନେ, ସେମାନେ ଟିକେ କନଫ୍ୟୁଜନ୍, କ'ଣ କରୁଛି କ'ଣ ନାହିଁ। ତାପରେ ଗଲୁ ମାର୍କେଟ ଭିତରେ। ମାର୍କେଟ ଭିତରେ ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲର ଜିଲାପି, ଅଲଗା ଅଲଗା ମିଠା, ତାପରେ ଶୁଖୁଆ। ଏଇଟା ଗୋଟେ ଅଲଗା ଟାଇପ୍ର ଶୁଖୁଆ, ବୁଝିଲେ କି? ତ ବୁଲି ବୁଲି ଥକିଗଲୁ, ଆଉ କ'ଣ କରିବୁ? ଭୋକ ବି ଲାଗିଲାଣି। ଏମିତି ଶୁଖୁଆଟା ଖାଲି ଦେଖନ୍ତୁ କେମିତି, ଏଟା କେଉଁଠି ବି ମିଳିବନି ଓଡ଼ିଶା ସାରା, କେବଳ କୋରାପୁଟରେ ହିଁ ମିଳିବ। ତାପରେ ଥକିଗଲୁ, ଲଞ୍ଚ ଟାଇମ୍ ବି ହେଇଗଲାଣି, ତ ଗଲୁ ହୋଟେଲକୁ। ଦେଖ, କୋରାପୁଟର ଦେଶିଆ ହୋଟେଲ। କିଛି ମତଲବ ନା ଲକ୍ଜରିୟସ୍ ଅଛି ନା କିଛି ନାହିଁ, କିନ୍ତୁ ସାଟିସ୍ଫ୍ୟାକ୍ସନ୍ ବୋଲି ଗୋଟେ ଜିନିଷ ବହୁତ ଅଛି ଏଠି, ବୁଝିଲେ କି? ମାନେ ଖାଇବାର ଟେଷ୍ଟ ଛାଡ଼, ଲୋକଙ୍କର ବ୍ୟବହାର ଏତେ ବଢ଼ିଆ ତ କହିହେବନି, ଛାଡ଼। ସରିଲା, କାମ ସରିଲା। ପୁଣି ରିଟର୍ନ ଆସିଗଲି ରୁମ୍କୁ। ଆସି ଦେଖିଲା, ବାଇକ୍ ପୁରା ମସ୍ତ ଆରାମସେ ଅଛି। ଅଙ୍କଲ ବି ଏଠି ବସିଛନ୍ତି ପୁରା ଚେୟାର ପକେଇକି, ପୁରା ପୁରା ହିରୋ ଷ୍ଟାଇଲ୍, ପୁରା ନେଚର୍ର ଭ୍ୟୁକୁ ଉପଭୋଗ କରୁଛନ୍ତି। ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you.